ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ଏପରି ପ୍ରାଣୀଙ୍କ ସମ୍ପର୍କରେ କଥା ହେବା, ଯାହାକି ଲୁଚକାଳି ଖେଳିବାରେ ମାହିର ଅଟନ୍ତି। ନମ୍ବର 1, ଟାଉନି ଫ୍ରଗମାଉଥ୍। ତେବେ ଏହି ଚଢ଼େଇଟି ବିଶେଷ କରି ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳିଥାଏ। ଏହି ଚଢ଼େଇଟି ଗଛମାନଙ୍କ ମଧ୍ୟରେ ନିଜକୁ ଖୁବ୍ ସୁନ୍ଦର ଭାବେ ଲୁଚାଇ ରଖିଥାଏ। ଏହି ଚଢ଼େଇ ଦେଖିବା ବା ଖୋଜିବା ପାଇଁ ବହୁତ କଷ୍ଟକର କାମ ଅଟେ, କାହିଁକିନା ଏହି ଚଢ଼େଇର ରଙ୍ଗ ଗୁଡ଼ିକ ଗଛ ଗୁଡ଼ିକର ରଙ୍ଗ ସହ ଏମିତି ମ୍ୟାଚ୍ କରେ ଯେ ଏହି ଚଢ଼େଇ ମଧ୍ୟ ଗଛର ଏକ ଅଂଶ ସଦୃଶ ଦେଖାଯାଇଥାଏ। ଏହା ବିଶେଷ କରି ନଦୀର ଧାର ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏହା ପେଚା ପରି ରାତି ଅପେକ୍ଷା ଦିନରେ ଶୋଇବାକୁ ପସନ୍ଦ କରିଥାଏ। ନମ୍ବର 2, ବାରୁନ୍ କାଟର ପିଲର୍ସ। ଜାଣି ରଖନ୍ତୁ, କାଟର ପିଲରକୁ ଓଡ଼ିଆରେ ଶୁକ ବୋଲି କୁହାଯାଇଥାଏ। ତେବେ ଏହି ଶୁକକୁ ଦେଖିଲେ ଜଣାପଡ଼ୁଛି ଯେ ନିଜ ଶତ୍ରୁଙ୍କ କବଳରୁ ବଞ୍ଚିବା ପାଇଁ ସେ ଗୋଟେ ପତ୍ର ମଧ୍ୟରେ ଛୁପି ରହିଥାଏ। ଏହି ଶୁକ ଜାତୀୟ କୀଟଟି ଭାରତ ଛଡ଼ା ଶ୍ରୀଲଙ୍କା ଓ ସାଉଥ ଇଷ୍ଟ ଏସିଆରେ ଦେଖିବାକୁ ମିଳିଥାଏ। ଏହି ଦେଖୁଥିବା ଶୁକଟି ଆପଣ ଏକ ଆମ୍ବ ଗଛ ପତ୍ରରେ କିପରି ଲାଖି ରହିଛି ଦେଖିପାରୁଥିବେ। ଯଦି ଆପଣ କେବେ ଏହାକୁ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ନମ୍ବର 3, ବବ୍ ଟିପ୍ ମାଉଥ୍। ହଳଦିଆ ଓ ମାଟିଆ ଅଗ ଥିବା କୀଟ। ଏହି କୀଟଟି ଦେଖିବାକୁ ଛୋଟ ଅଟେ ଓ ଏହାର ରଙ୍ଗ ଓ ଆକୃତି ଦେଖିବାକୁ କାଠ ପରି ଦେଖାଯାଇଥାଏ। ଯେତେବେଳେ ଏହି କୀଟଟି କୌଣସି ସ୍ଥାନରେ ବିନା ଚଳପ୍ରଚଳରେ ବସି ରହିଥାଏ, ତେବେ ଏହାକୁ ହଠାତ୍ ନଜରରେ ଆଣିବା ଟିକେ କଷ୍ଟକର କାମ ଅଟେ, କାରଣ ଏହାର ରଙ୍ଗ କାଠର ରଙ୍ଗ ସହ ପୁରା ମ୍ୟାଚ୍ କରିଯାଇଥାଏ। ଏହା ୟୁରୋପ, ଏସିଆ ଓ ସାଇବେରିଆ ପରି ଦେଶ ଗୁଡ଼ିକରେ ଦେଖିବାକୁ ମିଳିଥାନ୍ତି। ଏହା କେବେ କେବେ କେଉଁ ଗଛ ଡାଳରେ ତ କେତେବେଳେ କେଉଁ ଘରର କାନ୍ଥରେ ବସିଥିବାର ଦେଖିବାକୁ ମିଳିଥାନ୍ତି। ଆଉ ହଁ, ଏହାକୁ ମୁଁ ମଧ୍ୟ ଦେଖିଛି। ଯଦି ଆପଣ ଏହାକୁ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ନମ୍ବର 4, ୱାକିଂ ଷ୍ଟିକ୍। ଚାଲିପାରୁଥିବା କାଠି ସଦୃଶ କୀଟ। ତ ଦେଖିବାକୁ ଗଲେ ଏହା ଗୋଟିଏ କେଉଁ ଚଳଚ୍ଚିତ୍ରର ଏକ ଜୀବ ପରି ଦେଖାଯାଇଥାଏ, କିନ୍ତୁ ଏହା ସତରେ ଆମ ଦୁନିଆରେ ଏକ୍ଜିଷ୍ଟ କରିଛି। ତେବେ ଏହାର ସୃଷ୍ଟି ଏପରି ଯେ ଏହା ଗୋଟେ ଗଛର ଡାଳ ତ ଛାଡ଼, ଏହା ଗୋଟେ ଗଛର କାଠି ପରିକା ଦେଖାଯାଇଥାଏ। ଆଉ ତା'ର ଏହି ଖାସିୟତ ଯୋଗୁଁ ସେ ଶିକାରୀମାନଙ୍କ ଠାରୁ ମଧ୍ୟ ବଞ୍ଚିବାରେ ସକ୍ଷମ ହୋଇଥାଏ। ନମ୍ବର 5, ମାଲେସିଆନ୍ ଅର୍ଚିଡ୍ ମାଣ୍ଟିସ୍। ମାଲେସିଆର ଫୁଲ ପରିକା ଝିଣ୍ଟିକା। ତ ଦେଖିବାକୁ ଗଲେ ଆମେ ଦେଖିଥିବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଏହା ଦେଖିବାକୁ ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର ଦେଖାଯାଇଥାଏ। ଏହା ଦକ୍ଷିଣ ଏସିଆର ବର୍ଷା ବଣ ଗୁଡ଼ିକରେ ଦେଖିବାକୁ ମିଳିଥାନ୍ତି। ଏହାକୁ ଚାଲୁଥିବା ଫୁଲ ମଧ୍ୟ କୁହାଯାଇଥାଏ। ଏହା ଦେଖିବାକୁ ଫୁଲ ପରିକା ଦେଖାଯାଆନ୍ତି, ତେଣୁ ଶିକାରୀଙ୍କ ଠାରୁ ବଞ୍ଚିବା ପାଇଁ ଏହି କୀଟ ଗୁଡ଼ିକ ଫୁଲ ଗୁଡ଼ିକର ସାହାରା ନେଇଥାନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ।